ନମସ୍କାର, ମୁଁ ଆଦିତ୍ୟ। ଆପଣମାନଙ୍କ ପାଇଁ ଆଜି ଗୋଟେ ଏମିତି ବିଷୟବସ୍ତୁ ନେଇକି ଆସିଛି ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମ କଥା ତ ହେଉଛି, ସରକାର ଯେଉଁ କହୁଛନ୍ତି, ଏକ୍ସକ୍ୟୁଜ୍ ଦେଉଛନ୍ତି କି ପରିବର୍ତ୍ତନ ସମ୍ଭବ ନୁହେଁ ଆଉ ପରିବର୍ତ୍ତନ କରିବା ପାଇଁ ସମୟ ଲାଗିବ, ଏକଥା ଭୁଲ କହୁଛନ୍ତି। ଯଦି ପ୍ରକୃତିରେ ସରକାର ଚାହିଁବେ ନା, ଗୋଟେ ଘଣ୍ଟାରେ ପରିବର୍ତ୍ତନ ସମ୍ଭବ। ମୁଁ ବର୍ତ୍ତମାନ ମେଡ଼ିକାଲ ଉପରେ ନେଇକି ଗୋଟେ ଟପିକ୍ ଆପଣମାନଙ୍କ ପାଖକୁ ନେଇକି ଆସିଛି। ପ୍ରତିବର୍ଷ ପାଖାପାଖି 14-15 ଲକ୍ଷ ପିଲା ମେଡ଼ିକାଲ ଏକ୍ଜାମ୍ ଦେଉଛନ୍ତି, ଆଉ ସେଥିରୁ 6-7 ଲକ୍ଷ ପିଲା କ୍ୱାଲିଫାଏଡ଼୍ ହେଉଛନ୍ତି ମେଡ଼ିକାଲ ଏକ୍ଜାମ୍ରେ। କିନ୍ତୁ ସେଥିରୁ ସେମାନଙ୍କୁ ମାତ୍ର 70,000 ଜଣଙ୍କୁ ସିଟ୍ ମିଳୁଛି, ଯେଉଁମାନେ କି ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଲା ପରେ ଡକ୍ଟରେଟ୍ ପାଇଁ ପ୍ରିପାରେସନ୍ କରିପାରିବେ। ଆଉ ସେଥିରୁ ସେଇ 70,000ରୁ ପୁଣି 30,000, ମାତ୍ର 30,000 ଗଭର୍ଣ୍ଣମେଣ୍ଟ ସିଟ୍, ଆଉ 40,000 ପ୍ରାଇଭେଟ୍ ସିଟ୍। ତ 7 ଲକ୍ଷ ଯେଉଁ ପିଲା କ୍ୱାଲିଫାଏଡ଼୍ କରିଥିବେ, ସେ ଭିତରୁ ଯେଉଁ 30,000 ପିଲା ରହିଲେ, ଯେଉଁମାନେ ପ୍ରଥମ ରେଙ୍କ୍ରେ ଅଛନ୍ତି 30,000, ସେମାନେ ତ ଗଭର୍ଣ୍ଣମେଣ୍ଟରେ ସିଟ୍ ପାଇଗଲେ। ବାକି 40,000 ସିଟ୍ ଏ ପ୍ରାଇଭେଟ୍ ସଂସ୍ଥାମାନେ ଯେମିତି ଚାହୁଁଛନ୍ତି ତାକୁ ସେମିତି ବିକୁଛନ୍ତି, ମନ ଇଚ୍ଛା। ଆଉ ସେଥିପାଇଁ ଲୋକମାନେ ହାଇ ଏମାଉଣ୍ଟର ଡୋନେସନ୍ ବି ଦେବାକୁ ପଛାଉନାହାନ୍ତି। ଜଣେ ସେ ଯେଉଁ 7 ଲକ୍ଷ ପିଲା କ୍ୱାଲିଫାଏଡ଼୍ କରିଥିବେ, ସେଥିରେ ଯଦି ସେ ସବୁଠୁ ଲାଷ୍ଟରେ ବି ଥିବ, ଆଉ ଏଠି ଯଦି ସେ 50 ଲକ୍ଷ ଡୋନେସନ୍ ଦେଉଛି, ସେ ଡକ୍ଟରେଟ୍ ପାଇଁ ପ୍ରସ୍ତୁତ ହୋଇଯାଉଛି, ତାକୁ ଡକ୍ଟରେଟ୍ ସିଟ୍ ମିଳିଯାଉଛି। ଯେଉଁଠି ପିଲା ଫାଷ୍ଟ ହେଇକି ପଢ଼ିପାରୁନାହାନ୍ତି ଡକ୍ଟରେଟ୍, ଗୋଟେ ଜ୍ଞାନ ନଥିବା ଗୋଟେ ମୂର୍ଖ ପିଲା, ଗୋଟେ ଲାଷ୍ଟରେ ସିଲେକ୍ଟ ହେଇଥିବା ପିଲା ଡୋନେସନ୍ ଦେଇକି ଯେତେବେଳେ ଡକ୍ଟର ପ୍ରିପାରେସନ୍ କରିବ, ଆଉ ଡକ୍ଟର ହେଲା ପରେ ସେ ଯାହା ସେବା କରିବ। ମୂଳ କଥା ତ ହେଉଛି, ସେମାନେ ଡକ୍ଟର ହେବା ପାଇଁ ଏତେ ଏମାଉଣ୍ଟ ଖର୍ଚ୍ଚ କରୁଛନ୍ତି ନା, ଡକ୍ଟର ହେଲା ପରେ ତାଙ୍କର ସେବା ମନୋଭାବ ଜମାରୁ ରହୁନି। କିନ୍ତୁ ସରକାର ଚାହିଁଲେ ନା, ଏଇ ସବୁର ସମସ୍ୟାର ସମାଧାନ ଗୋଟେ ମିନିଟ୍ରେ ସଲ୍ଭ କରିପାରିବ, ଗୋଟେ ଘଣ୍ଟାରେ ସଲ୍ଭ ହେଇପାରିବ। ପ୍ରଥମ କଥା ତ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡକ୍ଟର ଅଛନ୍ତି, ସେମାନଙ୍କର ଯଦି ପ୍ରାଇଭେଟ୍ କ୍ଲିନିକ୍ ରହୁଛି ବୋଲି ଜାଣିଲେ, ତାହେଲେ ତାଙ୍କୁ ସାଙ୍ଗେ ସାଙ୍ଗ ସସ୍ପେଣ୍ଡ କରିବା ଦରକାର, ଏକ। ତାପରେ ଆଉ ଗୋଟେ କଥା, ଗୋଟେ ମେଡ଼ିକାଲ କଲେଜ ଯଦି ଆମେ ତିଆରି କରିବା, ମାତ୍ର 200 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆମେ ଓଡ଼ିଶା କଥାକୁ ବିଚାର ନେବା, ଓଡ଼ିଶାରେ ଯଦି ସବୁ ଜିଲ୍ଲାରେ ଗୋଟେ ଗୋଟେ ମେଡ଼ିକାଲ କଲେଜ ତିଆରି କରାଯାଏ, ତାହେଲେ ମାତ୍ର 6,000 କୋଟି ଟଙ୍କା ଖର୍ଚ୍ଚ ହେବ। 30 ଜିଲ୍ଲାକୁ 200 କୋଟି ହିସାବରେ ମାତ୍ର 6,000 କୋଟି ଟଙ୍କା ଖର୍ଚ୍ଚ ହେବ। ସେତିକି ପଇସା ତ ସରକାର ଏଠି ତାଙ୍କର ବିଜ୍ଞାପନ ପ୍ରଚାର ପ୍ରସାରରେ ଖର୍ଚ୍ଚ କରିଦେଉଛନ୍ତି, ହୋର୍ଡିଂ ବୋର୍ଡିଂ ଲଗେଇକି ଖର୍ଚ୍ଚ କରିଦେଉଛନ୍ତି। ତ ଓଡ଼ିଶାର 4 କୋଟି ଜନତା ଅଛନ୍ତି, 4 କୋଟି ଜନତାଙ୍କୁ ଯଦି ତାଙ୍କର ଇନ୍ସୁରାନ୍ସ କମ୍ପଲସରି କରି ଦିଆଯାଏ, ବର୍ଷକୁ 1,000 ଟଙ୍କାର ଇନ୍ସୁରାନ୍ସ କମ୍ପଲସରି କରା ଦିଆଯାଏ, ତାହେଲେ ପ୍ରତି ବର୍ଷ କେବଳ ଇନ୍ସୁରାନ୍ସ ବାବଦକୁ 4,000 କୋଟି ଟଙ୍କା ଆସିବ। ଆଉ ସେଇ 4,000 କୋଟି ଟଙ୍କାରୁ ପିଲାମାନଙ୍କୁ ମେଡ଼ିକାଲ ଫ୍ରିରେ ପଢ଼ିବା ଦରକାର, ଫ୍ରିରେ ଡକ୍ଟରେଟ୍ ପଢ଼ିବେ। କାହିଁକିନା ସେମାନେ ଯଦି ଫ୍ରିରେ ଡକ୍ଟରେଟ୍ ପାଠ ପଢ଼ିପାରିବେ, ତାହେଲେ ଯାଇକି ସେମାନଙ୍କ ଭିତରେ ଗୋଟେ ସେବା ମନୋଭାବ ଆସିବ। ଆଉ ଯେଉଁମାନେ 40 କୋଟି ଟଙ୍କା ଖର୍ଚ୍ଚ କରିକି ଡକ୍ଟର ହେବେ, ସେମାନେ କେମିତି ସେବା ମନୋଭାବ ଆସିବ ତାଙ୍କ ଭିତରେ? ଏସବୁ ପାଇଁ କେବଳ ସରକାର ହିଁ ଦାୟୀ। ଆପଣ ଜାଣିନାହାନ୍ତି, ଏ ଦେଶର 80% ଜନତାଙ୍କୁ ଲୁଟା ହେଉଛି, ଲୁଟ୍ ମଚେଇଛନ୍ତି ମାତ୍ର 20% ଲୋକ। 20% ଲୋକଙ୍କ ହାତରେ ସବୁ କ୍ଷମତା ଅଛି। ଏଠି କୁହାଯାଉଛି କି ଗଣତନ୍ତ୍ରର ରାଷ୍ଟ୍ରରେ ଗଣ ହେଉଛି ମୁଖ୍ୟ, କିନ୍ତୁ ଏଇଟା ଭୁଲ। ଆମେ ଯାହା ସବୁ ଦୁନିଆରେ ଦେଖୁଛୁ ନା, ଏଇଟା ଗୋଟେ ମାୟା ଇନ୍ଦ୍ରଜାଲ, ଆମକୁ ଆମ ଆଖିରେ ପଟି ବନ୍ଧା ହେଇଛି, କଳା ପଟି ବନ୍ଧା ହେଇଛି, ଆମେ ଜାଣିପାରୁନୁ କେଉଁଟା ଭୁଲ କେଉଁଟା ଠିକ୍। ଆଉ ଆମ ଦେଶର ଜନତା ବି ଏତେ ମୂର୍ଖ, ସେ ଏନାଲିସିସ୍ କରୁନି, କୌଣସି ବିଷୟର ଭିତରକୁ ପଶିବାକୁ ଚେଷ୍ଟା କରୁନି, ଜାଣିବାକୁ ଚେଷ୍ଟା କରୁନି ପ୍ରକୃତରେ ଘଟଣା କ'ଣ ଘଟୁଛି। କିଏ କହିଦେଲା ଭାରତ ଉନ୍ନତି କରୁଛି? ଭାରତ ଉନ୍ନତି କରୁନି, ଭାରତ ଧୀରକୁ ଧୀରେ ଦିନକୁ ଦିନ ଅବନତି ଆଡ଼କୁ ଯାଉଛି। ସ୍ୱାଧୀନ ଭାରତର ସ୍ୱାଧୀନ ଟାଇମ୍ରେ ଗୋଟେ ଡଲାରର ମୂଲ୍ୟ 3 ଟଙ୍କା କି 4 ଟଙ୍କା ଥିଲା ଭାରତୀୟ କରେନ୍ସି ହିସାବରେ, ଏବେ ଗୋଟେ ଡଲାରର ମୂଲ୍ୟ 76-77 ରୁପିଜ୍ ହେଇଗଲାଣି। ତ ଭାରତ ଉନ୍ନତି କଲା କେମିତି? ତ ପ୍ରତି ଜିଲ୍ଲାରେ ସରକାରଙ୍କୁ ଅନୁରୋଧ, ଯାହା ପଇସା ଖାଇଲ ଖାଇଲ, ଏବେ ନିଃସ୍ୱାର୍ଥପର ଭାବରେ ପ୍ରତି ଜିଲ୍ଲାରେ ମେଡ଼ିକାଲ କଲେଜ ହେବା ଦରକାର। ଯେଉଁ ପିଲାମାନେ ଭଲ ପାଠ ପଢ଼ୁଛନ୍ତି ଆଉ ମେଡ଼ିକାଲରେ ଟପ୍ ରେଙ୍କ୍ରେ ଆସୁଛନ୍ତି, ସେମାନଙ୍କର ସମସ୍ତ ଖର୍ଚ୍ଚ ସରକାର ବହନ କରିବା ଦରକାର। ପ୍ରତି ରୋଗୀକୁ ସବୁ ଟ୍ରିଟମେଣ୍ଟ A to Z, ବଡ଼ ବଡ଼ ଅପରେସନ୍ ବି ଯଦି ହେଉଛି, ତାହେଲେ ସେଇଟା ବି ଫ୍ରିରେ ହେବା ଦରକାର।
ଏହିସବୁ ପାଇଁ ଆମେ ଇନ୍ସୁରାନ୍ସ କରିବାକୁ ପଡ଼ିବ, ସମସ୍ତଙ୍କୁ ଇନ୍ସୁରାନ୍ସ ଇନ୍ସୁରାନ୍ସ ବାଉଣ୍ଡ କରାଯିବ। ଆଉ ଗୋଟେ କଥା, କୌଣସି ପ୍ରାଇଭେଟ୍ ସେକ୍ଟରକୁ ଏ କାମ ଯେମିତି ଦିଆ ନଯାଏ, କାହିଁକି ନା ପ୍ରାଇଭେଟ୍ ଯେଉଁ ଏଜେନ୍ସିକୁ ଆମେ ଦେଉଛୁ ଏ କାମ ଗୁଡ଼ାକ, ସେମାନେ ସବୁ ପଇସା ଖାଇଯାଉଛନ୍ତି। ପ୍ରକୃତରେ ଯିଏ ହିତାଧିକାରୀ, ଯିଏ ଲାଭ ପାଇବା କଥା, ସେମାନେ ପାଇପାରୁନାହାନ୍ତି। ଏ ପ୍ରାଇଭେଟ୍ ସଂସ୍ଥା ଗୁଡ଼ାକ ବହୁତ ପଇସା ଖାଇଯାଉଛନ୍ତି। ତ ସମସ୍ତେ ଇନ୍ସୁରାନ୍ସ କରନ୍ତୁ, ଏମିତି କରି ଦିଆଯାଉ ଯାହାର ବି ବ୍ୟାଙ୍କରେ ଆକାଉଣ୍ଟ ଅଛି ତା ଆକାଉଣ୍ଟରୁ 1000 ଟଙ୍କା ଇନ୍ସୁରାନ୍ସ ବାବଦକୁ ବର୍ଷକୁ କଟିଯିବ ଅଟୋମେଟିକ। ଆଉ ତାକୁ ତା ଘରେ ଯେକୌଣସି ଲୋକର କି ତା ଘରେ ଯାହାକୁ ବି ପ୍ରୋବ୍ଲେମ୍ ହେଉଛି, ମେଡ଼ିକାଲ ପ୍ରୋବ୍ଲେମ୍, ତାକୁ ସବୁ ଜିନିଷ ଫ୍ରିରେ ଦେବା ଦରକାର। ତମେ ଥରେ କାଲକୁଲେଟର ଧର ଆଉ ହିସାବ କର ଦେଖିବ, 4 କୋଟି ଲୋକ ଯଦି 1000 ଟଙ୍କା ଦେଲେ ଇନ୍ସୁରାନ୍ସ ବାବଦକୁ ବର୍ଷକୁ 4000 କୋଟି ଟଙ୍କା ଆସିଲା। 4000 କୋଟି ଟଙ୍କାରେ କ'ଣ ସମସ୍ତଙ୍କର ଫ୍ରି ଟ୍ରିଟମେଣ୍ଟ ହେଇପାରିବନି? ଆରାମସେ ହେଇପାରିବ। ଏସବୁ ଭିତରେ ନା ସ୍କାମ୍ ଚାଲିଛି, ସ୍କାମ୍। ତମେ ଯଦି କାହା ଘରକୁ ଯିବ, ପ୍ରଥମରେ କ'ଣ ଦେଖିବ? ତା ଘରେ କେତେ ବଡ଼ TV ଅଛି, କେତେ ବଡ଼ ଫ୍ରିଜ୍ ଅଛି, ତା ଘରେ କେତେ ବଡ଼ ପଲଙ୍କ ପଡ଼ିଛି, କିନ୍ତୁ ତା ଆକାଉଣ୍ଟରେ କେତେ ବ୍ୟାଙ୍କ ବାଲାନ୍ସ ଅଛି ତମେ ଜାଣିନ। ସେଇଥିପାଇଁ ବି ଆମକୁ ଉନ୍ନତି ନାଁରେ ଦେଶ ଡେଭଲପ୍ କରୁଛି ବୋଲି ଯେଉଁ ଜିନିଷ ଦେଖାଯାଉଛି, ଏଇଟା କେବଳ ଓଡ଼ିଶାର କଥା ମୁଁ କହୁନି, ସାରା ଭାରତରେ ସବୁ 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 ରାଜ୍ୟରେ ଏମିତି ହେଉଛି। ଉନ୍ନତି ଦେଶ ଆଗକୁ ବଢ଼ି ଚାଲିଛି ବୋଲି ଯେଉଁ ଦେଖାଯାଉଛି, ଏଇଟା କେବଳ ଗୋଟିଏ ମିଥ୍ୟା ପ୍ରହସନ, ଆମ ସମସ୍ତଙ୍କୁ ଇନ୍ଦ୍ରଜାଳର ଜାଲରେ ବନ୍ଦୀ କରିକି ଦେଖାଯାଉଛି। ପ୍ରକୃତ କଥା ଆମେ ଦେଖିପାରୁନାହୁଁ କି ଜାଣିବାକୁ ଚେଷ୍ଟା ବି କରୁନାହୁଁ। ସେଥିପାଇଁ ଆମକୁ ଚେଞ୍ଜ ହେବାକୁ ପଡ଼ିବ, ଆମକୁ ଆୱାଜ ଉଠାଇବାକୁ ପଡ଼ିବ, ପ୍ରତି ଜିନିଷର ଭିତରକୁ ପଶି ଏନାଲିସିସ୍ କରିବାକୁ ପଡ଼ିବ। ଏଇ ଯେଉଁ ଜିନିଷଟା କରାହେଲା, ପ୍ରକୃତରେ ଏହାର ଲାଭ କ'ଣ, ଏହାର ଫାଇଦା, ପ୍ରକୃତ ଫାଇଦା କିଏ ଉଠାଇଲା? ନହେଲେ ଆମେ ଯେମିତି ବର୍ଷ ବର୍ଷ ଯୁଗ ଯୁଗ ଧରି ଆମେ ଶୋଷିତ ହୋଇ ଆସୁଥିଲେ, ଆଗକୁ ବି ଏମିତି ଶୋଷିତ ହୋଇ ଆସୁଥିବା। ତ ମୁଁ ମୋର ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଜାଗ, ସମସ୍ତେ ଜାଗ ଓ ପ୍ରକୃତ ଜିନିଷ ଜାଣିବାକୁ ଚେଷ୍ଟା କର। ଆଉ ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କର, ସମସ୍ତେ ଜାଣନ୍ତୁ ମେଡ଼ିକାଲରେ କେମିତି ବଡ଼ ବଡ଼ ସ୍କାମ୍ ହେଉଛି। ମେଡ଼ିକାଲ କଥା ଯଦି ସବୁ କୁହାଯିବ, ପାଖାପାଖି 2-4 ଘଣ୍ଟାର ଭିଡ଼ିଓ ହେବ। ଆଉ ଆମ ଦେଶରେ କାହା ପାଖରେ ଏତିକି ଧୈର୍ଯ୍ୟ ନାହିଁ ଯେ ସେ 2-4 ଘଣ୍ଟାର ଏ ମେଡ଼ିକାଲ ବିଷୟରେ ଭିଡ଼ିଓ ଦେଖିବ। ତ ବହୁତ ସର୍ଟକଟ୍ରେ କହିଲି କେମିତି ସବୁ ସ୍କାମ୍ ହେଉଛି, ଆପଣ ଏହାକୁ ସେୟାର କରନ୍ତୁ। ଆଉ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରନ୍ତୁ, ସେ ଯିଏ ବି ଗଭର୍ଣ୍ଣମେଣ୍ଟ ଥାଉ, ପ୍ରତି ଜିଲ୍ଲାରେ, କେବଳ ଓଡ଼ିଶାରେ ନୁହେଁ, ସାରା ଭାରତର ପ୍ରତି ଜିଲ୍ଲାରେ ମେଡ଼ିକାଲ କଲେଜ ହେବା ଦରକାର। ଆଉ ମେଡ଼ିକାଲରେ ଯେଉଁମାନେ ମେଡ଼ିକାଲ ପାଠ ପଢ଼ୁଛନ୍ତି, ତାଙ୍କ ପଢ଼ା ଖର୍ଚ୍ଚ ବି ସରକାର ବହନ କରିବା ଦରକାର। ଆଉ ରୋଗୀକୁ ସବୁ ପ୍ରକାର ଫ୍ରି ଟ୍ରିଟମେଣ୍ଟ ମିଳିବା ଦରକାର। 100 କୋଟି ଲୋକ ଯଦି ଇନ୍ସୁରାନ୍ସ କରିବେ, ବର୍ଷକୁ 1,00,000 କୋଟି ଟଙ୍କା ଆସିବ। ସେତେ ଟଙ୍କା ବର୍ଷକୁ କ'ଣ ସେତେ ଟଙ୍କା ଯଥେଷ୍ଟ ନୁହେଁ ରୋଗୀମାନଙ୍କୁ ଭଲ କରିବା ପାଇଁ? ବହୁତ ଭଲ, କିନ୍ତୁ ପ୍ରାଇଭେଟ୍ ଏଜେନ୍ସିକୁ ନ ଦେଇକି ସରକାର ନିଜେ ସ୍ପେଶିଆଲ ସ୍କ୍ୱାଡ଼ ଗଠନ କରିକି ଏହାର ଯଦି ଦାୟିତ୍ୱ ନେବେ, ତାହେଲେ ଯାଇକି ସମ୍ଭବ। ଏବେ ବି ମୁଁ କହୁଛି, ସରକାର ଚାହିଁଲେ 1 ଘଣ୍ଟାରେ ଦେଶ ପରିବର୍ତ୍ତନ କରିଦେବେ। ସରକାର ଚାହିଁକି ଯଦି ରାତାରାତି ଡିମୋନିଟାଇଜେସନ୍ କରିଦେଉଛନ୍ତି, ରାତାରାତି ସର୍ଜରିକାଲ ଷ୍ଟ୍ରାଇକ୍ କରିଦେଉଛନ୍ତି, ଏମିତି ବଡ଼ ବଡ଼ ଡିସିସନ୍ ସେ ଅନ୍ୟ ଗୁଡ଼ାକ ନେଉନାହାନ୍ତି କାହିଁକି? ଏବେ ଯେଉଁ ଗୋଟିଏ ଉମିଦ ଦେଖାଯାଉଛି, ସେ ସରକାରଙ୍କୁ ଆମର ଅନୁରୋଧ, ନିଜର ବ୍ୟକ୍ତିଗତ ଆଉ ଦଳୀୟ ସ୍ୱାର୍ଥକୁ ବଳି ଦେଇକି ଥରେ ଦେଶ କଥା ଭାବନ୍ତୁ। ଦେଶର କ'ଣ କଲେ ପ୍ରକୃତରେ ଦେଶର ଉନ୍ନତି ହେବ, ସେ କଥା କଲେ ଯାଇକି ଆମେମାନେ ସମସ୍ତେ ଖୁସି ହେବ। ଆମ ଭାଇମାନଙ୍କୁ ଅନୁରୋଧ, ଯେଉଁଠି ଭୁଲ ହେଉଛି ସେଠି ଦେଖିକି ଆୱାଜ ଉଠାନ୍ତୁ, ଚୁପ୍ ପଡ଼ି ରହିଗଲେ କିଛି ଲାଭ ନାହିଁ। ଏବେ ସମୟ ଆସିଛି ପରିବର୍ତ୍ତନ ହେବାର, ଖାଲି ଭିଡ଼ିଓ ସେୟାର କରି କମେଣ୍ଟ କରିଦେଲେ କିଛି ହେବନି। ରିଆକ୍ସନ ବହୁତ ହେଲା, ଏବେ ରିଆକ୍ସନକୁ ଆମକୁ ଆକ୍ସନରେ ପରିବର୍ତ୍ତନ କରିବାକୁ ପଡ଼ିବ। ଜୟ ହିନ୍ଦ୍, ଜୟ ଭାରତ।